ଭକ୍ତର ଅଧୀନ ଭଗବାନ ମହାପ୍ରଭୁ ବା ଏଥିରୁ ବାହାରିଛନ୍ତି କିପରି ଯୁଦ୍ଧର ଭାଗ୍ୟ ନିୟନ୍ତ୍ରଣ କରିବାକୁ ରତ୍ନ ମଣ୍ଡପ ଛାଡ଼ି କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ର ଯୁଦ୍ଧ କରିବାକୁ ବାହାରିଲେ ବାଟରେ ତୃଷାର୍ତ ମହାପ୍ରଭୁ ମାଣିକ ନାମକ ଜଣେ ମହିଳାଙ୍କଠୁ ଦହି ପିଇଲେ ପାଳନ ବାବଦକୁ ଶ୍ରୀ ହସ୍ତରୁ ସୁବର୍ଣ୍ଣ ମୁଦ୍ରିକା ଖୋଲି ମହାପ୍ରଭୁ ସେହି ମାଣିକଙ୍କୁ ଦେଲେ ପରବର୍ତ୍ତୀ ଦିନ ରାଜା ଯୁଦ୍ଧକୁ ଗଲାବେଳେ ତାଙ୍କୁ ଭେଟି ମାଣିକ ଏହି ମୁଦ୍ରିକାଟି ଦେଖାଇଲେ ମହାପ୍ରଭୁଙ୍କ ମୁଦ୍ରିକାକୁ ଚିହ୍ନିପାରି ରାଜା ପୁରୁଷୋତ୍ତମ ଦେବ ନିଜର ବିଜୟ ସୁନିଶ୍ଚିତ ବୋଲି ଜାଣିଲେ ମହାପ୍ରଭୁଙ୍କୁ ଦହି ଖୋଳେଇଥିବା ମାଣିକକୁ ରାଜା ଏକ ଗ୍ରାମ ଦାନ କଲେ ଓ ଏହାର ନାମ ରହିଲା ମାଣିକ ପାଟଣା महा